ଆମେ ବି ଚାଷୀ, କିନ୍ତୁ ସେ ଯେଉଁ ନଟୁ ଭାଇ ସେ ଆମ ବିଷୟରେ କିଛି ଚିନ୍ତା କରନ୍ତିନି। ସେ ବି କୃଷି ମନ୍ତ୍ରୀ ଥିଲେ, କିନ୍ତୁ ବୁଝିବାକୁ ଗଲେ ଯେଉଁପଟେ ମାନେ ପାଣି ସୁବିଧା ଅଛି ସେପଟୁ ସେ କରୁଛନ୍ତି, ତାପରେ ପାଣି ଜଳସେଚନ କରିଛନ୍ତି, କିନ୍ତୁ ସେଇଟା ସବୁ ଅଚଳ ଅବସ୍ଥା ହେଇକି ପଡ଼ିଛି। ଚାଷବାସ ପାଇଁ ସରକାର କିଛି ଆମକୁ ସବସିଡି ଦେଇନି, ଆମେ ଯାହା ସବୁ ନିଜେ ହାତରୁ ସବୁ ନିଜେ କରୁ। ଏବେ ଆଉ କ'ଣ, ଯଦି ସରକାର ଯଦି ପରିବର୍ତ୍ତନ ହେବାକୁ ଚାହୁଁଛନ୍ତି ତାହେଲେ ଆମର କିଛି ଉନ୍ନତି ହେଇପାରିବ, କୃଷିର କିଛି ଉନ୍ନତି ହେଇପାରିବ, ଆମେ ସେଇଟା ହିଁ ଚାହୁଁଛୁ।